ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମାଟ୍ରିକ୍ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗକୁ ବୋର୍ଡ଼ ପକ୍ଷରୁ ସ୍ୱୀକାର କରାଯାଇଛି ଓଡ଼ିଶା ଓଡ଼ିଶାରେ ଛୟାନବେ ପରସେଣ୍ଟ ପରିବାର ବଗିଚା ଚାଷ ପାଇଁ ପନିପରିବା ବିହନ ବ୍ୟବହାର କରୁଛନ୍ତି ରିପୋର୍ଟ ବିଜନେସ୍ ଏମିନେନ୍ସ ଆୱାର୍ଡ଼ ଦୁଇ ହଜାର ତେଇଶ ତୃତୀୟ ସଂସ୍କରଣ ସମ୍ମାନିତ ହେଲେ ଏକୋଇଶ ଉଦ୍ୟୋଗପତି ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ମନ୍ତ୍ରୀ ରୀତା ସାହୁ ବିଧାନସଭାରେ ନରସିଂହ ଉଠାଇଲେ ପ୍ରଶ୍ନ କହିଲେ ସରକାରଙ୍କ ପାଖକୁ କର୍ମଚାରୀ ଯିବେ ନା କର୍ମଚାରୀ ପାଖକୁ ସରକାର ଯିବେ ସରକାରୀ କର୍ମଚାରୀଙ୍କୁ ୟୁ ଯାନ କିଣିବା ପାଇଁ ବିନା ଶୋଧରେ ଋଣ ଦେବେ ଓଡ଼ିଶା ସରକାର ମାର୍ଚ୍ଚ କୋଡ଼ିଏ ପଖାଳ ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି ହୋଟେଲର ସ୍ୱତନ୍ତ୍ର ଆୟୋଜନ ଏଥର ମଠରେ ବି ପ୍ରସ୍ତୁତି ଓଡ଼ିଶା ଲ୍ୟାଣ୍ଡ ଆକ୍ଟରେ ପରିବର୍ତ୍ତନ ଆଣିଲେ ସରକାର ଏଣିକି ଜମି କିଣିବାରେ ନେବାକୁ ପଡ଼ିବ ନାହିଁ ଅନୁମତି ନୂଆ ଭାରତରେ ମାଦ୍ରାସର ଆବଶ୍ୟକତା ନାହିଁ କହିଲେ ଆସାମ ମୁଖ୍ୟମନ୍ତ୍ରୀ ଅଳ୍ପକେ ପୋଲିସ ହାତରୁ ଖସିଗଲା ଖଲିସ୍ଥାନ ସମର୍ଥକ ଅମୃତପାଲ ସିଂ ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପାଇଁ ଅମିତ ଶାହାଙ୍କ ବଡ଼ ଘୋଷଣା କହିଲେ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ହେବେ ପ୍ରଧାନମନ୍ତ୍ରୀ ଶିଶୁଦିଆ ଓ ଜୈନଙ୍କ ହାତରୁ ଗଲା ସରକାରୀ ବଙ୍ଗଳା ରହିବେ ନୂଆ ମନ୍ତ୍ରୀ ଦିଲ୍ଲୀ ଫେକ୍ ଭିଡ଼ିଓ ପୋଷ୍ଟ କରୁଥିବା ୟୁଟ୍ୟୁବର ମନୀଷ କଶ୍ୟପ ଗିରଫ ବିହାର ଦୈନିକ ସଂକ୍ରମଣ ହଜାର ମୁହାଁ ଚବିଶ ଘଣ୍ଟାରେ ଆଠଶହ ଏକଚାଳିଶ ଆକ୍ରାନ୍ତ ଭାରତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଅର୍ଥ ଫେରସ୍ତ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର ଆଦାନୀ ମାମଲା ଶାହା କହିଲେ ଭୁଲ କଲେ ଛଡ଼ାଯିବନି ଜାତୀୟ ଓ ଆନ୍ତର୍ଜାତିକ ସମସ୍ୟା ଏବଂ ମାନ୍ଦାବସ୍ଥା ଯୋଗୁଁ ଦେଶରେ କ୍ରମାଗତ ତୃତୀୟ ମାସ ଲାଗି ବିଦେଶୀ ମୁଦ୍ରାଭଣ୍ଡାରରେ ହ୍ରାସ ଘଟୁଛି ପୁଣି କମ୍ପିଲା ପୃଥିବୀ ଆସାମରେ ଭୂକମ୍ପ ଝଟକା ଦୁଇ ଦିନ ମଧ୍ୟରେ ନ୍ୟୁଜିଲାଣ୍ଡରେ ଦ୍ୱିତୀୟ ଭୂକମ୍ପ ତୀବ୍ରତା ପାଞ୍ଚ ଦଶମିକ ଶୂନ ବ୍ରାଜିଲ୍ରୁ ଆସୁଥିବା ଯାତ୍ରୀ ପେଟରେ ଥିଲା ଏଗାର କୋଟି ଟଙ୍କାର କୋକେନ୍ ଦିଲ୍ଲୀ ବିମାନ ବନ୍ଦରରେ ଧରାପଡ଼ିଲା ବିଦେଶରୁ ମିଳୁଥିବା କୋଟି କୋଟି ଟଙ୍କା ଉପହାର କୁଆଡ଼େ ଗଲା ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ଆଇନ୍ ଉଲ୍ଲଂଘନ ଅଭିଯୋଗ ଆମେରିକା बाइडेन ओ मोदी करे डिनर ह्वांट हाऊस्रु आसिला निमंत्रण मार्च रे भारत गस्तर आसवे जपान प्रधानमंत्री